ବହୁତ ବଢ଼ିଆ ଏଇଟା, ବହୁତ ବଢ଼ିଆ। ଆଉ ଆର୍ଗସ୍ ଟିଭି ଦ୍ୱାରା ଏଇଟା ଯେଉଁ ଇନିସିଏଟ୍ କରାହେଇଛି ଏଥିରେ ବହୁତ ବଢ଼ିଆ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣ ଏଇଟା ତ ହକିର ଗଡ଼ ସୁନ୍ଦରଗଡ଼, କିନ୍ତୁ ତାର ସଙ୍ଗେ ଟିକେ ଆହୁରି ମୋଟିଭେସନ୍ ଦରକାର। ନାଇଁ ଆମର କେବଳ ହକିରେ ନାହିଁ, ଆମେ ଆର୍ଚେରୀରେ ବି ଅଛୁ, ଆମେ ଫୁଟବଲରେ ବି ଅଛୁ, ଆଉ ଆମେ ଅନ୍ୟ ସ୍ପୋର୍ଟସର ବି ଆଥଲେଟ୍ରେ ବି ଅଛୁ, କିନ୍ତୁ ହକିରେ ଆମେ ସବୁଠୁ ଆଗରେ ଅଛୁ। ଅନ୍ୟ ଜିଲ୍ଲାମାନଙ୍କୁ ବି ସରକାର ଧୀରେ ଧୀରେ ପ୍ରୋତ୍ସାହନ କରିବା ଦରକାର, ଫେସିଲିଟି ବଢ଼େଇବା ଦରକାର ଅଛି, ଟ୍ରେନର୍ସ ବଢ଼େଇବା ଦରକାର ଅଛି, କୋଚ୍ ଦେବା ଦରକାର ଅଛି, ତାହେଲେ ଏଇଟା ହେବ। ଏଇଟା ଖାଲି ସରକାର କଲେ ବି ହେବନି, ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ଆଉ ଏଥିରେ ଇନଭଲ୍ଭ ହେବା ଦରକାର ଅଛି, ମିଡ଼ିଆ ହାଉସ୍ ବି ଏଥିରେ ଇନଭଲ୍ଭ ହେବା ଦରକାର ଅଛି। ଥ୍ୟାଙ୍କ ୟୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।